ଫ୍ରେଣ୍ଡସ୍, ଯଦି ଆପଣ ଏଞ୍ଜେଲ୍ ବ୍ରୋକିଂରେ ଡିମାଟ୍ ଆକାଉଣ୍ଟ ଖୋଲିବାକୁ ଚାହାନ୍ତି, ତ ମୋ ଲିଙ୍କ୍ ଥ୍ରୋରେ ଆପଣ ଇଜିଲି ଫ୍ରି ଅଫ୍ କଷ୍ଟରେ ଏଞ୍ଜେଲ୍ ବ୍ରୋକିଂରେ ଗୋଟେ ଡିମାଟ୍ ଆକାଉଣ୍ଟ ଖୋଲିପାରିବେ। ଷ୍ଟକ୍ ମାର୍କେଟରେ କାମ କରିବାକୁ ହେଲେ ଡିମାଟ୍ ଆକାଉଣ୍ଟ ନିହାତି ଦରକାର। ତ ଏଠି ଆପଣଙ୍କୁ 20 ଟଙ୍କା per order intraday F&O, currency, commodity ପାଇଁ ଫ୍ଲାଟ୍ ବ୍ରୋକରେଜ୍ ଲାଗିବ। ଡେଲିଭରି ପାଇଁ କୌଣସି ବ୍ରୋକରେଜ୍ ଲାଗିବନି। ଯଦି ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି ଷ୍ଟକ୍ ମାର୍କେଟରେ କାମ କରିବାକୁ, ଆପଣ ଏଞ୍ଜେଲ୍ ବ୍ରୋକିଂ ସହିତ ଗୋଟେ ଡିମାଟ୍ ଆକାଉଣ୍ଟ ଓପନ୍ କରିପାରିବେ। Thank you. ଏବଂ ଭିଡ଼ିଓକୁ କମ୍ପ୍ଲିଟଲି ଦେଖନ୍ତୁ, ସ୍କିପ୍ କରନ୍ତୁନି, ବହୁତ important video. Friends, welcome back to my channel. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଗୋଟେ ଟପିକ୍ କଭର୍ କରିବା, basics of share market. Share ମାର୍କେଟର ବେସିକ୍ କ'ଣ, ମୂଳଦୁଆ ସେୟାର ମାର୍କେଟର କ'ଣ ଆକ୍ଚୁଆଲି, ତାର ଗୋଟେ ଓଭରଭ୍ୟୁ ମୁଁ ଆପଣଙ୍କୁ ଦେବି। ଡିଟେଲ୍ ଆନାଲିସିସ୍ ନେକ୍ସଟ ଭିଡ଼ିଓରେ ଆମେ କରିବା। ତ ମୁଁ ଆଶା କରୁଛି ଏ ଭିଡ଼ିଓଟିକୁ ଆପଣ କମ୍ପ୍ଲିଟଲି ଦେଖିବେ, କାରଣ ଏଇଟା ନିହାତି ଦରକାର। ଆପଣଙ୍କ ଲାଇଫ୍ ଚେଞ୍ଜିଂ ହେଇଯିବ ଯଦି ଆପଣ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି। ତ ଫ୍ରେଣ୍ଡସ୍, ଆଜିର ଏ ଟପିକ୍ ଯଦି ବେସିକ୍ସ ଅଫ୍ ଷ୍ଟକ୍ ମାର୍କେଟ ଅଛି, ମୁଁ ଆପଣଙ୍କୁ କିଛି ସାଧାରଣ ଜିନିଷ ସେୟାର ମାର୍କେଟ ଉପରେ ଜଣାଇବାକୁ ଚାହୁଁଛି। ହୁଏତ ଆପଣ ଷ୍ଟକ୍ ମାର୍କେଟ ବିଷୟରେ ବହୁତ କିଛି ଜାଣିଥିବେ, ହୁଏତ ଆପଣ ଷ୍ଟକ୍ ମାର୍କେଟ ବିଷୟରେ କିଛି ବି ଜାଣିନଥିବେ। ବଟ୍ ଫ୍ରେଣ୍ଡ, ଯଦି ଆପଣ କିଛି ବି ଜାଣିନାହାନ୍ତି, ତାହେଲେ ନର୍ମାଲି ମୋର ଯେତିକି ଅଭିଜ୍ଞତା ଅଛି, ଭାରତରେ ହେଉ କି ଖାସ କରି ଆମ ଓଡ଼ିଶାରେ ହେଉ, ସେୟାର ମାର୍କେଟକୁ ଗୋଟେ ଜୁଆ, ଗ୍ୟାମ୍ବେଲ୍ ଏ ଟାଇପ୍ର ଅର୍ଥରେ ନିଆଯାଏ। ସେୟାର ମାର୍କେଟକୁ କେବେ ବି ଗୋଟେ ପ୍ରପର୍ ବିଜନେସ୍ ହିସାବରେ ନିଆଯାଏନି। କିନ୍ତୁ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛି, ସେୟାର ମାର୍କେଟର ବିଜନେସ୍ରେ ହଁ, ରିସ୍କ ତ ରହିବ, କାରଣ ଯେହେତୁ ଆମେ ରିସ୍କ ବିଜନେସ୍ କରିବା, ସବୁ ଜିନିଷରେ ରିସ୍କ ଅଛି। ଯିଏ ଆଜିକା ଡେଟ୍ରେ ମାର୍କେଟରେ ମାନେ ବହୁତ ଉଚ୍ଚା ଦରରେ ଗୋଟେ ପରିବା କିଣୁଛି, ତା'ର ଟାର୍ଗେଟ୍ ରହୁଛି ସିଏ ଯେଉଁ ରେଟ୍ରେ ପରିବା କିଣିଛି, ତାଠୁ 5 ଟଙ୍କା ଉପରେ ସେ ପରିବାକୁ ବିକିବ। ଯଦି ନ ବିକି ପାରିଲା, obviously at the end of the ଡେରେ ସେ ଲସ୍ ହିଁ ବିୟର୍ କରିବ, ତା'ର ଲସ୍ ହିଁ ହେବ। ବଟ୍ ଷ୍ଟକ୍ ମାର୍କେଟରେ ଟିକେ ଅଲଗା। ସେଇ ସିଷ୍ଟମ୍, ସେଇ ଫଣ୍ଡା, ବଟ୍ ଟିକେ ଅଲଗା। ସିଏ ସେ ପରିବାକୁ ହୁଏତ ଆଟ୍ the ଏଣ୍ଡରେ ଶସ୍ତାରେ ବିକିକି ମାର୍କେଟ ଛାଡ଼ିବାକୁ ବାଧ୍ୟ। ବଟ୍ ଷ୍ଟକ୍ ମାର୍କେଟରେ ସେମିତି ନାହିଁ। ଯଦି ଆପଣ ଠିକ୍ କମ୍ପାନୀ, ଠିକ୍ ଆନାଲିସିସ୍, ଠିକ୍ ଷ୍ଟଡି କରି ଚୁଜ୍ କରନ୍ତି, ହୁଏତ ଆଜିକା ଡେଟ୍ରେ ସେ କମ୍ପାନୀ ମାନେ ଆପଣ କିଣିଥିବା ଭ୍ୟାଲୁରୁ ତଳେ ଥାଇପାରେ, ବଟ୍ ସମୟ ଆସିବ ଯେତେବେଳେ ଆପଣଙ୍କୁ ସେ କମ୍ପାନୀ ଆପଣଙ୍କ ପ୍ରାପ୍ୟ ପେମେଣ୍ଟ କରିବ। ତ ଫ୍ରେଣ୍ଡସ୍, ଆମେ ଆନାଲିସିସ୍ କରିବା ଯେ ଷ୍ଟକ୍ ମାର୍କେଟ କାହିଁକି ଗ୍ୟାମ୍ବେଲ୍ କୁହାଯାଏ। ଷ୍ଟକ୍ ମାର୍କେଟ ଉପରେ ଦେଶର ଅର୍ଥନୀତି ନିର୍ଭର କରେ। ଷ୍ଟକ୍ ମାର୍କେଟ ଯୋଗୁଁ ଦେଶର ଅର୍ଥନୀତି ଚାଲେ। ଷ୍ଟକ୍ ମାର୍କେଟ ଦେଶର ଅର୍ଥନୀତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ହେବା ସତ୍ତ୍ୱେ ବି ଷ୍ଟକ୍ ମାର୍କେଟକୁ କାହିଁକି ଆଜିକା ଡେଟ୍ରେ, ହୁଏତ ହିନ୍ଦୀ ମିଡ଼ିୟମରେ ବହୁତ ଲୋକ ଷ୍ଟକ୍ ମାର୍କେଟ ପ୍ରତି ଆୱାରନେସ୍ ହେଲେଣି, କମର୍ସ ବ୍ୟାକଗ୍ରାଉଣ୍ଡ ପିଲା, ବଟ୍ ନର୍ମାଲି ଷ୍ଟକ୍ ମାର୍କେଟ ଉପରେ ଗୋଟେ ଅଲଗା ପ୍ରକାର ଇଣ୍ଟେନସନ୍ସ ଅଛି। ତ ମୁଁ ଆଜି କ୍ଲିଅର୍ କରିବାକୁ ଆପଣଙ୍କୁ ଚାହୁଁଛି। Suppose state bank of India stock ମାର୍କେଟର ଗୋଟେ ବହୁତ ବଡ଼ ବ୍ୟାଙ୍କ, ବହୁତ ବଡ଼ କମ୍ପାନୀ, ସମସ୍ତେ ଜାଣନ୍ତି। ମୁଁ ସେଥିପାଇଁ ଏସ୍ବିଆଇର ଏକ୍ଜାମ୍ପଲ୍ ନେଉଛି। ସପୋଜ୍ ଏସ୍ବିଆଇର ସେୟାରର ଭ୍ୟାଲୁ ଏଇ 15 ଦିନ ତଳେ 150 ଟଙ୍କା ଥିଲା। ସପୋଜ୍ ମୁଁ 100ଟା ସେୟାର 15,000 ଟଙ୍କା ଇନଭେଷ୍ଟ କରି 150 ଟଙ୍କା ରେଟ୍ରେ କିଣିଲି। ଆଜିକା ଡେଟ୍ରେ କ'ଣ ପାଇଁ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ସେୟାରର ରେଟ୍ 190 ଟଙ୍କାରେ ଅଛି? ତାର କିଛି ଆନ୍ସର୍ ଅଛି ଫ୍ରେଣ୍ଡସ୍? ତାର ସିମ୍ପଲ୍ ଆନ୍ସର୍ ଏଇଠି, ବେସିକ୍ସ ଅଫ୍ ଷ୍ଟକ୍ ମାର୍କେଟ ଆପଣ ଜାଣିବା ଦରକାର। କେବଳ ଗୋଟିଏ ସିମ୍ପଲ୍ ଆନ୍ସର୍ ହେଉଛି, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର କ୍ୱାର୍ଟର ଫୋର୍, କ୍ୱାର୍ଟର ଫୋର୍ means ପ୍ରତି କମ୍ପାନୀର ଚାରିଟା କ୍ୱାର୍ଟର ଥାଏ। ଚାରିଟା କ୍ୱାର୍ଟରର ରେଜଲ୍ଟ, ପ୍ରତି କମ୍ପାନୀ ପ୍ରତି 3 ମାସକୁ ଥରେ ତାଙ୍କ ରେଜଲ୍ଟ ପ୍ରଡ୍ୟୁସ୍ କରନ୍ତି। ସେମାନେ କ'ଣ ବିଜନେସ୍ କରିଛନ୍ତି, 3 ମାସରେ କେତେ ଲାଭ ହେଇଛି, କେତେ କ୍ଷତି ହେଇଛି, କେତେ ଏକ୍ସପେନ୍ସ ଯାଇଛି, କେଉଁ କେଉଁ ଦିଗରେ ଖର୍ଚ୍ଚ କରିଛନ୍ତି, କେଉଁ କେଉଁ ଦିଗରୁ ଇନକମ୍ କରିଛନ୍ତି। ତ ଆପଣ ନିଜେ କୁହନ୍ତୁ, ସାଧାରଣରେ ଗୋଟେ ବ୍ୟାଙ୍କର ଇନକମ୍ ସୋର୍ସ କିଏ? ଲୋନ୍ସ ପ୍ରୋଭାଇଡ଼ କରିବା। ତ କେତେ ଲୋନ୍ସ ପ୍ରୋଭାଇଡ଼ ହେଇଛି, ତା ଦେହରୁ କେତେ ମାନେ ଇଣ୍ଟରେଷ୍ଟ ଆସିଛି, କେତେ ରିକଭରି କରାଯାଇଛି, କେତେ ହୋମ୍ ଲୋନ୍ସ ଦିଆଯାଇଛି, କେତେ ଏଜୁକେସନ୍ ଲୋନ୍ସ ଦିଆଯାଇଛି, ଏଗୁଡ଼ାକର ସବୁ ଗୋଟେ ଡାଟା ଯେତେବେଳେ ଫୋର୍ଥ କ୍ୱାର୍ଟରରେ ଏସ୍ବିଆଇର ବାହାରିଲା, ତା ସହିତ ସହିତ ମାର୍କେଟକୁ ମାନେ ଆମେରିକା ମାର୍କେଟରୁ ବହୁତ ଭଲ ସପୋର୍ଟ ମିଳିଲା। ସେତେବେଳେ ସେୟାର ରେଟ୍ ବଢ଼ି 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 ଚାଲିଲା। 15 ଦିନ ଭିତରେ, ମୁଁ ଗ୍ୟାରେଣ୍ଟି ଦେଉଛି, 150 ଟଙ୍କିଆ ସେୟାରଟା ଯଦି 40 ଟଙ୍କା ବଢ଼ିପାରିଲା, ତ 15 ଦିନ ଭିତରେ ଆପଣଙ୍କ ମାନେ ଆପଣ ଆପଣଙ୍କ ଟଙ୍କାର 20ରୁ 25% ରିଟର୍ଣ୍ଣ ପାଇଗଲେ। ବୁଝିପାରୁଛନ୍ତି ଫ୍ରେଣ୍ଡସ୍? 20ରୁ 25% ରିଟର୍ଣ୍ଣ ହୁଏତ ଆପଣ କୌଣସି ଜାଗାରେ ଯଦି କାହାକୁ ସୁଧରେ ଦିଅନ୍ତି କି କ'ଣ ଦିଅନ୍ତି, 15 ଦିନ ଭିତରେ କେହି ଦେବେନି। ଇଏ ହେଉଛି ଲାଇଭ୍ ଏକ୍ଜାମ୍ପଲ୍। ଆପଣ ଯଦି ଚାହାନ୍ତି, ମୁଁ ଆପଣଙ୍କୁ ଦେଖେଇଦେବି 15 ଦିନ ତଳର ଡାଟା, ଆଜିର ଡାଟା। କାହିଁକି ଏଥିରେ କ'ଣ ଜୁଆ ଖେଳ ହେଲା? ଜୁଆ ଖେଳ ହେବାର କିଛି ଚାନ୍ସେସ୍ ହିଁ ନାହିଁ। ରିଜନ୍ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ଫୋର୍ଥ କ୍ୱାର୍ଟର ରେଜଲ୍ଟ ବହୁତ ଭଲ ହେଲା। ସେମାନେ ଫୋର୍ଥ କ୍ୱାର୍ଟର ମାନେ ଜାନୁଆରୀ, ଫେବୃଆରୀ, ମାର୍ଚ୍ଚରେ ବହୁତ ଭଲ ବିଜନେସ୍ କରିଛନ୍ତି। ବହୁତ ଭଲ ଇଣ୍ଟରେଷ୍ଟ ନେଇଛନ୍ତି। ଆମେମାନେ ହିଁ ତାଙ୍କଠୁ ଲୋନ୍ ନେଇଛେ, ଆମେମାନେ ହିଁ ତାଙ୍କୁ ଇଣ୍ଟରେଷ୍ଟ ଦେଇଛେ। ତ କମ୍ପାନୀର ବିଜନେସ୍ ବଢ଼ିଲା। କମ୍ପାନୀର ବିଜନେସ୍ ବଢ଼ିଲା ମାନେ ସେୟାର ହେଉଛି ତାର ଗୋଟେ ସୂଚକାଙ୍କ, ସେୟାର ହେଉଛି ଗୋଟେ ଇଣ୍ଡିକେଟର ଯେ ଏ କମ୍ପାନୀର ଏଇ ହେଉଛି କ୍ୱାଲିଟି। ତ ସେୟାର କଷ୍ଟ ଅଟୋମେଟିକ୍ ବଢ଼ିବ, ଲୋକମାନଙ୍କର ଇଣ୍ଟରେଷ୍ଟ ବଢ଼ିଲା। ଫ୍ରେଣ୍ଡସ୍, ଯଦି ମାର୍କେଟରେ ଆଳୁର ଡିମାଣ୍ଡ ବଢ଼ିଯାଏ, ତାହେଲେ ବେପାରୀ କ'ଣ କରୁଛି? ବେପାରୀ ସିମ୍ପଲି ଆଳୁକୁ ରେଟ୍ ବଢ଼େଇ ଦେଉଛି। 10 ଟଙ୍କା ଅଛି, ଇମିଡ଼ିଏଟ୍ 20 ଟଙ୍କା କରିଦେଉଛି। ସିମ୍ପଲ୍ ରୁଲ୍ ଷ୍ଟକ୍ ମାର୍କେଟରେ ଆପ୍ଲାଏ କରାଯାଏ। ଫ୍ରେଣ୍ଡସ୍, ଯଦି ମାର୍କେଟରେ କୌଣସି ଷ୍ଟକ୍ର ଡିମାଣ୍ଡ ବଢ଼େ, ହଠାତ୍ ବଢ଼େ, ତ ବହୁତ ଲୋକ ସେ ଷ୍ଟକ୍କୁ କିଣିବାକୁ ପସନ୍ଦ କରନ୍ତି। କାହିଁକି ନା ସେମାନେ ଜାଣିଥାନ୍ତି, ଆସନ୍ତା ଭବିଷ୍ୟତରେ ହୁଏତ ତାଙ୍କ ଇନଭେଷ୍ଟ କରିଥିବା ଟଙ୍କାଟେ 5 ଟଙ୍କା ହେଇଯିବ କି। ଆଉ ୟାକୁ ଯଦି ଆପଣ ପ୍ରପରଲି ଷ୍ଟଡ଼ି କରିକିରି ଇନଭେଷ୍ଟମେଣ୍ଟ କରନ୍ତି, ତାହେଲେ ଆପଣଙ୍କର ବେନିଫିଟ୍ ହିଁ ହେବ। ଷ୍ଟକ୍ ମାର୍କେଟ ବହୁତ ଭଲ ପ୍ଲେସ୍। ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ବେସିକ୍ ସା, ବହୁତ ସିମ୍ପଲ୍ ସା ତଥ୍ୟ ଦେଲି। ମାର୍କେଟ ଏକ୍ଜାକ୍ଟଲି କେମିତି ରନ୍ କରେ, କ'ଣ ହୁଏ, ସେ ବିଷୟରେ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ମୁଁ ଏତିକି ଏକ୍ସପେକ୍ଟ କରୁଛି, ଆପଣ ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆମେ ମତଲବ ଆମକୁ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.